ଦେଖିବା ସେମାନେ କରନ୍ତି ତାକୁ ବଡ଼ ବାକ୍ୟ ବନେଇବା। ଧର ଯେଉଁ ସେମାନେ ଥାଳିରେ ଭାତ ଖାଆନ୍ତି, ଆଗ କରିଦେବା ସେମାନେ ଖାଆନ୍ତି। ଆମେ ଜାଣିଛନ୍ତି ସେମାନେ ଖାଆନ୍ତିକୁ ଇଂରାଜୀରେ କ'ଣ କହନ୍ତି? ଦେ ଇଟ୍। ତ ଦେ ଇଟ୍ ଆଗେ ବସେଇଦେଲେ, ତାପରେ ଆଉ ବାକି ରହିଗଲା ଦୁଇଟା ଶବ୍ଦ। କ'ଣ କ'ଣ? ଗୋଟେ ହେଲା ଥାଳିରେ, ଆଉ ଗୋଟେ ଭାତ। ଏମାନଙ୍କ ଭିତରୁ ପ୍ରଥମେ ବସିବ ଭାତ, କାହିଁକିନା ଖାଆନ୍ତି ଅଛି ତ ନିଶ୍ଚିତ କ'ଣ ପଚାରିଦେଲେ ଭାତ ଆସୁଛି, ଭାତଟା ଅତି ଗୁରୁତ୍ୱ ବହନ କରୁଛି। ତାପରେ ଯାଇକି କେଉଁଥିରେ ଖାଏ ସେଟା ବୁଝିବା। ତ ଆଗେ ହେଲା ଭାତ, ତ ହେବ ଦେ ଇଟ୍, ସେମାନେ ଖାଆନ୍ତି ଦେ ଇଟ୍। ତାପରେ ବସିବା କ'ଣ ଖାଆନ୍ତି? ନା ରାଇସ୍ ଖାଆନ୍ତି, ତ ଦେ ଇଟ୍ ରାଇସ୍। କେଉଁଥିରେ ଖାଆନ୍ତି? ଅନ୍ ଦ ପ୍ଲେଟ୍, ଦେ ଇଟ୍ ରାଇସ୍ ଅନ୍ ଦ ପ୍ଲେଟ୍। ଆଉ ଏଇ ଢାଞ୍ଚାରେ ଆମେ ଅନ୍ୟ ବାକ୍ୟ ଗୁଡ଼ାକ ବି ବନେଇ ପାରିବା। ସେମାନେ ସାଇକେଲରେ ମନ୍ଦିରକୁ ଯାଆନ୍ତି, ତାହେଲେ ସେମାନେ ଯାଆନ୍ତି ଆଗେ ଲେଖିଦେବା ଦେ ଗୋ। କେଉଁଠିକି ଯାଆନ୍ତି? ଟୁ ଦ ଟେମ୍ପଲ୍ ଅନ୍ ଦ ବାଇସାଇକେଲ, ଦେ ଗୋ ଟୁ ଦ ଟେମ୍ପଲ୍ ଅନ୍ ଏ ବାଇସାଇକେଲ। ସେମାନେ ବିଦ୍ୟାଳୟରେ ଇଂରାଜୀ ପଢ଼ନ୍ତି, ତ ସେମାନେ ପଢ଼ନ୍ତି ଦେ ଷ୍ଟଡି। ଆଉ ରହିଗଲା କ'ଣ? କ'ଣ ପଢ଼ନ୍ତି? ଇଂରାଜୀ ପଢ଼ନ୍ତି, ତାହେଲେ ଦେ ଷ୍ଟଡି ଇଂଲିଶ। କେଉଁଠି ପଢ଼ନ୍ତି? ସ୍କୁଲରେ, ତ ଇନ୍ ସ୍କୁଲ। ଏଭଳି ଖଣ୍ଡେ ଖଣ୍ଡେ ଭାଙ୍ଗି ଭାଙ୍ଗିକି ଲେଖିବ। ଏବେ କହିଲେ ଦେଖି, ସେମାନେ ପଡ଼ିଆରେ କ୍ରିକେଟ ଖେଳନ୍ତି, ଆଗେ କ'ଣ କରିବା? ସେମାନେ ଖେଳନ୍ତି, ଦେ ପ୍ଲେ। ତାପରେ ରହିଲା କ୍ରିକେଟ ଆଉ ପଡ଼ିଆରେ, ତୁମେ କ୍ରିକେଟଟାକୁ ଆଗେ ବସେଇଦେବ, ଦେ ପ୍ଲେ କ୍ରିକେଟ। ଆଉ କେଉଁଠି ଖେଳନ୍ତି? ଅନ୍ ଦ ଫିଲ୍ଡ, ଦେ ପ୍ଲେ କ୍ରିକେଟ ଅନ୍ ଦ ଫିଲ୍ଡ।